ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣ ଇନ୍ ଫାଇଭ୍ ଲାଇନ୍ ଚ୍ୟାନେଲକୁ ଏହି ଚ୍ୟାନେଲରେ ଆମେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣନ୍ତି ଆଜି ଜଣେ ସେଇଭଳି ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା ପାଞ୍ଚ ଧାଡ଼ିରେ ନୁହେଁ ଦଶ ଧାଡ଼ିରେ ଜୟକୃଷ୍ଣ ରାଜଗୁରୁ ମହାପାତ୍ର ଅଣତିରିଶ ଅକ୍ଟୋବର ସତରଶହ ଅଣଚାଳିଶ ମସିହାରେ ଓଡ଼ିଶାର ପୁରୀ ଜିଲ୍ଲାର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ତାଙ୍କ ପିତାଙ୍କ ନାମ ଚାନ୍ଦ ରାଜଗୁରୁ ଏବଂ ମାତାଙ୍କ ନାମ ହୀରାମଣି ଦେବୀ ଥିଲା ସେ ପୁରୀର ସଂସ୍କୃତ ପଣ୍ଡିତ ମାନଙ୍କ ଠାରୁ ସଂସ୍କୃତ ଶିକ୍ଷା କରିଥିଲେ ସତରଶହ ଅଶୀ ମସିହାରେ ଜୟ ରାଜଗୁରୁଙ୍କୁ ଖୋର୍ଦ୍ଧା ରାଜା ଦିବ୍ୟସିଂହ ଦେବ ଦ୍ୱିତୀୟ ନିଜ ରାଜ୍ୟସଭାରେ ରାଜଗୁରୁ ପଦରେ ନିଯୁକ୍ତ କରିଥିଲେ ଦିବ୍ୟସିଂହ ଦେବଙ୍କ ଅନ୍ତେ ତାଙ୍କ ପୁତ୍ର ମୁକୁନ୍ଦ ଦେବ ଦ୍ୱିତୀୟଙ୍କୁ ସିଂହାସନରେ ବସାଇ ସେ ସତରଶହ ଅଠାନବେରେ ପ୍ରକୃତ ରାଜକାର୍ଯ୍ୟ ନିଜ ହାତକୁ ନେଇଥିଲେ अठरश तिन र इङ्ग्रेज म अक्तिहार पर खोर्धा राजा ठुले वसता स्वीकारको आदेश पत्र पठाइदिनु पछि जीवन दिदी इङ्ग्रेजको आग्रह मुड नुहै बोली कहि राजगुरु प्रत्येक घर जनकु सैनिक निज सेना बाहिनी मिसाइले ओडा रे उत्कल राजंश प्रतिष्ठा बढाइवाई जय राजगु उद्यम कि बरुणाई गड कुरा लागिठ चार को बरुण ପାହାଡ଼ ନିକଟସ୍ଥ ବରୁଣେଇ ଗଡ଼ରେ ଇଂରେଜ ବାହିନୀର ସୈନ୍ୟମାନଙ୍କ ସହିତ ଜୟ ରାଜଗୁରୁଙ୍କ ନେତୃତ୍ୱରେ ଖୋର୍ଦ୍ଧା ପାଇକ ଲଢି ନିଜ ବୀରତ୍ୱର ପ୍ରଦର୍ଶନ କରିଥିଲେ କେତେକ ଖଳ ଦେଶଦ୍ରୋହୀଙ୍କୁ ପ୍ରଲୋଭିତ କରି ସେମାନେ ଜୟ ରାଜଗୁରୁଙ୍କୁ ବନ୍ଦୀ କଲେ ଓ ଓଡ଼ିଶାର ଶେଷ ସ୍ଵାଧୀନ ଦୁର୍ଗକୁ ଅକ୍ତିଆର କରିନେଲେ ଅଠରଶହ ଛଅରେ ଜୟୀ ରାଜଗୁରୁଙ୍କୁ ବିଚାର ପାଇଁ ମେଦିନାପୁରକୁ ସ୍ଥାନାନ୍ତରିତ କରିଦିଆଗଲା दिसंबर 6 तारीख दिन हत्या कर अत्याचार इंग्रेज मानन से लोक कथा प्रचलित अच्छी जीवन देना मता भिडी के लगे मतलब कमेंट करके लाइक सब सेयार कर सबसक्राइब कर प्रेस करोटिकेसन को देखा आगामी रोची नमस्कार